ସାଙ୍ଗମାନେ, ଆପଣ ତ ବ୍ଲୁଟୁଥ୍ ୟୁଜ୍ କରୁଥିବେ, କାହିଁକି ନା କମ୍ପ୍ୟୁଟର, ସ୍ମାର୍ଟଫୋନ୍ ଏବଂ ମ୍ୟୁଜିକ୍ ସିଷ୍ଟମରେ ବ୍ଲୁଟୁଥ୍ର ବ୍ୟବହାର ଅଧିକ ହେଉଛି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କି ଏହି ଟେକ୍ନୋଲୋଜି କ'ଣ, ଏହା କିପରି କାମ କରେ ଏବଂ ଏହାର ବ୍ୟବହାର କ'ଣ, ତ ଏହି ଭିଡିଓଟିକୁ ପୁରା ଦେଖନ୍ତୁ। ନମସ୍କାର ବନ୍ଧୁମାନେ, ମୁଁ ବିକାଶ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଲେଟେଷ୍ଟ ନୋରେ। ସାଙ୍ଗମାନେ, ଏବେ ତ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ବ୍ଲୁଟୁଥ୍ ନାମ କୋଉଠୁ ଆସିଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ବ୍ଲୁଟୁଥ୍ ଗୋଟିଏ ରାଜାଙ୍କ ନାମ ଥିଲା। ଆପଣ ଭାବୁଥିବେ ମୋବାଇଲ ରାଜାଙ୍କ ନାମ ସହ କ'ଣ ସାମଞ୍ଜସ୍ୟ ଅଛି। ଏହା ରାଜା ହାରାଲ୍ଡ ବ୍ଲୁଟୁଥ୍ଙ୍କ ନାମରେ ନାମିତ ହୋଇଛି। ବ୍ଲୁଟୁଥ୍ ଟେକ୍ନୋଲୋଜିର ଇନଭେଣ୍ଟରଙ୍କ ଅନୁସାରେ ହାରାଲ୍ଡଙ୍କ ଡିପ୍ଲୋମେଟିକ୍ ଚଳନରୁ ବିରୋଧ ପାର୍ଟିମାନେ ପରସ୍ପର ସହ ବୁଝାମଣା କଲେ। ଏହି ପ୍ରକାର କାମ ହିଁ ବ୍ଲୁଟୁଥ୍ରେ ହେଉଛି, ଯେମିତିକି ଦୁଇଟା ଡିଭାଇସ୍କୁ ପରସ୍ପର ସହ କନେକ୍ଟ କରିବ। ଏବେ ଜାଣିବା ବ୍ଲୁଟୁଥ୍ ଟେକ୍ନୋଲୋଜି କ'ଣ। ଏହା ଏକ ୱାୟାରଲେସ୍ ଟେକ୍ନୋଲୋଜିର ପ୍ରୋଟୋକଲ୍ ଅଟେ, ଯେଉଁଥିରେ ଆପଣ ଦୁଇଟା ଡିଭାଇସ୍ର ମଧ୍ୟରେ ସର୍ଟ ଡିଷ୍ଟାନ୍ସରେ ଡାଟା ଟ୍ରାନ୍ସଫର୍ କରିପାରିବେ। ଏଥିରେ ସର୍ଟ ୱେଭ୍ଲେନ୍ଥର ଅଲ୍ଟ୍ରା ହାଇ ଫ୍ରିକ୍ୱେନ୍ସି ରେଡିଓ ୱେଭ୍ର ପ୍ରୟୋଗ ହୁଏ, ଯେଉଁଥିରେ ଆପଣ ପର୍ସନାଲ୍ ଏରିଆ ନେଟୱାର୍କ କ୍ରିଏଟ୍ କରି ଦୁଇଟା ଡିଭାଇସ୍କୁ କନେକ୍ଟ କରିପାରିବେ। ଏହାକୁ ଟେଲିକମ୍ ଭେଣ୍ଡର କମ୍ପାନୀ ଏରିକ୍ସନ୍ 1994 ଇନଭେଣ୍ଟ କରିଥିଲେ। ବ୍ଲୁଟୁଥ୍ ଷ୍ଟାଣ୍ଡାର୍ଡକୁ ମେଣ୍ଟେନ୍ କରିବା ପାଇଁ ଗୋଟିଏ ବ୍ଲୁଟୁଥ୍ ସ୍ପେଶିଆଲ୍ ଇଣ୍ଟରେଷ୍ଟ ଗ୍ରୁପ୍ ତିଆରି ହୋଇଛି, ଯେଉଁଥିରେ କି 30,000ରୁ ଅଧିକ କମ୍ପାନୀ ମେମ୍ବର ଅଛନ୍ତି। ଏବେ ଚାଲନ୍ତୁ ଜାଣିବା ଏହା କାମ କିପରି କରିଥାଏ। ଏହି ଟେକ୍ନୋଲୋଜିରେ ଦୁଇଟା ଡିଭାଇସ୍କୁ କନେକ୍ଟ ପାଇଁ ରେଡିଓ ୱେଭ୍ସର ବ୍ୟବହାର ହୁଏ। ବ୍ଲୁଟୁଥ୍ରେ ଗୋଟିଏ ଟ୍ରାଞ୍ଜିସିଭ୍ ଚିପ୍ ଥାଏ, ଯେଉଁଥିରେ କି ବ୍ଲୁଟୁଥ୍ ରେଡିଓ ଏବଂ ତାକୁ କନେକ୍ଟ କରିବା ପାଇଁ ସଫ୍ଟୱେର୍ ଥାଏ। ଯେତେବେଳେ ଦୁଇଟା ଡିଭାଇସ୍କୁ କନେକ୍ଟ କରିବାକୁ ପଡ଼େ, ପ୍ରଥମେ ପେୟାର କରିବାକୁ ପଡ଼େ। ବ୍ଲୁଟୁଥ୍ ଟେକ୍ନୋଲୋଜିର ଉପଯୋଗରୁ କନେକ୍ଟେଡ୍ ହୋଇଥିବା ଡିଭାଇସ୍ର ନେଟୱାର୍କକୁ ପର୍ସନାଲ୍ ଏରିଆ ନେଟୱାର୍କ କୁହାଯାଏ। ଯେତେବେଳେ ଡିଭାଇସ୍ ମଧ୍ୟରେ ନେଟୱାର୍କ ଏଷ୍ଟାବ୍ଲିଶ୍ ହୁଏ, ଗୋଟିଏ ମାଷ୍ଟର ଏବଂ ସେକେଣ୍ଡ ଡିଭାଇସ୍ ସ୍ଲେଭ୍ର ରୋଲ୍ କରିଥାଏ। ବ୍ଲୁଟୁଥ୍ ଡିଭାଇସ୍ର ରେଞ୍ଜ ସେଥିରେ ବ୍ୟବହାର ହେଉଥିବା ରେଡିଓ କ୍ଲାସ୍ ଉପରେ ଡିପେଣ୍ଡ କରେ। ତ ଚାଲନ୍ତୁ ଜାଣିବା ବ୍ଲୁଟୁଥ୍ କ୍ଲାସ୍ ବିଷୟରେ। କ୍ଲାସ୍ 3 ରେଡିଓସ୍ରେ ମ୍ୟାକ୍ସିମମ୍ ରେଞ୍ଜ 1 meter 3 feet ପର୍ଯ୍ୟନ୍ତ ଯାଇଥାଏ। କ୍ଲାସ୍ 2 ରେଡିଓରେ ମ୍ୟାକ୍ସିମମ୍ ରେଞ୍ଜ 10 meter 33 feet ପର୍ଯ୍ୟନ୍ତ ଯାଇଥାଏ। ଏହା ମୋବାଇଲ୍ରେ ୟୁଜ୍ ହୁଏ। କ୍ଲାସ୍ 1 ରେଡିଓରେ ମ୍ୟାକ୍ସିମମ୍ ରେଞ୍ଜ 100 meter 300 feet ପର୍ଯ୍ୟନ୍ତ ଯାଇଥାଏ। ଏହା ଇଣ୍ଡଷ୍ଟ୍ରି ଏରିଆରେ ବ୍ୟବହାର ହୋଇଥାଏ। ବ୍ଲୁଟୁଥ୍ 2 ଲେବଲ୍ରେ ୱାର୍କ କରିଥାଏ। ଫାର୍ଷ୍ଟ ଲେବଲ୍ରେ ଏହା ଫିଜିକାଲ୍ ଲେବଲ୍ର ଏଗ୍ରିମେଣ୍ଟ ପ୍ରୋଭାଇଡ୍ କରେ। ସେକେଣ୍ଡ ଲେବଲ୍ରେ ଏହା ପ୍ରୋଟୋକଲ୍ ଲେବଲ୍ର ଏଗ୍ରିମେଣ୍ଟ ପ୍ରୋଭାଇଡ୍ କରିଥାଏ। ଏଥିରେ 2 ଡିଭାଇସ୍କୁ ଏଗ୍ରି କରିବାକୁ ପଡ଼ିଥାଏ କି କେତେବେଳେ ବିଟ୍ ସେଣ୍ଡ କରିବାକୁ ପଡ଼ିବ, ଗୋଟିଏ ଟାଇମ୍ରେ କେତେ ବିଟ୍ ସେଣ୍ଡ କରାଯିବ, ଏହା ଉପରେ ଧ୍ୟାନ ରଖାଯାଇ କରାଯାଏ। ଏବେ ଜାଣିବା ବ୍ଲୁଟୁଥ୍ 4.0 ବିଷୟରେ। ଏହି ଭର୍ଜନକୁ ବ୍ଲୁଟୁଥ୍ ସ୍ମାର୍ଟ ରେଡି ନାମରେ ମଧ୍ୟ ଜଣାଯାଏ। ଏହା 2011 ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଏଥିରେ 3 ପ୍ରକାରର ପ୍ରୋଟୋକଲ୍ ହୋଇଥାଏ, ବ୍ଲୁଟୁଥ୍ ଲୋ ଏନର୍ଜି, ବ୍ଲୁଟୁଥ୍ ହାଇ ସ୍ପିଡ୍, କ୍ଲାସିକ୍ ବ୍ଲୁଟୁଥ୍। ବ୍ଲୁଟୁଥ୍ ଲୋ ଏନର୍ଜିର ମୁଖ୍ୟ ଉଦ୍ଦେଶ୍ୟ ଏହା ଲୋ ଏନର୍ଜି ସିଗ୍ନାଲରେ ମଧ୍ୟ ଲୋ ବ୍ୟାଟେରୀ ବ୍ୟବହାର କରି ଡିଭାଇସ୍କୁ କନେକ୍ଟ କରି ରଖିଥାଏ। ଏହାର ମ୍ୟାକ୍ସିମମ୍ ଡାଟା ଟ୍ରାନ୍ସଫର୍ ରେଟ୍ 25 Mbps ହୋଇଥାଏ। ଏହି ବ୍ଲୁଟୁଥ୍ ସବୁଠୁ ଅଧିକ ଧ୍ୟାନ ଲୋ ବ୍ୟାଟେରୀ ୟୁଜ୍ ଉପରେ ଦିଆଯାଇଛି, ତେଣୁ ଏହା ଲୋ ପାୱାରରେ ମଧ୍ୟ ଅଧିକ ସ୍ପିଡ୍ରେ ଡାଟା ଟ୍ରାନ୍ସଫର୍ କରିଥାଏ। ଏହାର ମ୍ୟାକ୍ସିମମ୍ ଡାଟା ଟ୍ରାନ୍ସଫର୍ ସ୍ପିଡ୍ 25 Mbps ହୋଇଥାଏ ଏବଂ ଏହାର ରେଞ୍ଜ 60 meter ଅଥବା 200 feet ହୋଇଥାଏ। ବ୍ଲୁଟୁଥ୍ 4.0 ସିକ୍ୟୁରିଟି ପାଇଁ AES 120-bit ଏନ୍କ୍ରିପ୍ସନ୍ ବ୍ୟବହାର କରାଯାଏ ଅଧିକ ସିକ୍ୟୁର ପାଇଁ। କ୍ଲାସିକ୍ ବ୍ଲୁଟୁଥ୍। ବ୍ଲୁଟୁଥ୍ ୟୁଜର୍ ରିକ୍ୱାର୍ମେଣ୍ଟକୁ ଦେଖିକି SIG ବ୍ଲୁଟୁଥ୍ 5.0 ଲଞ୍ଚ କରାଯାଇଛି। ଏହାର ମ୍ୟାକ୍ସିମମ୍ ସ୍ପିଡ୍ 50 Mbps ଏବଂ ଏହାର ରେଞ୍ଜ 240 meter-800 feet। ଏବେ ଜାଣିବା ବ୍ଲୁଟୁଥ୍ର ବ୍ୟବହାର ବିଷୟରେ। ବ୍ଲୁଟୁଥ୍ ସାହାଯ୍ୟରେ ଆପଣ 2 ଡିଭାଇସ୍ ମଧ୍ୟରେ ଡାଟା ଟ୍ରାନ୍ସଫର୍ କରିପାରିବେ। ବ୍ଲୁଟୁଥ୍ ସାହାଯ୍ୟରେ ଆପଣ ଅନ୍ୟ ଡିଭାଇସ୍କୁ ୱାୟାରଲେସ୍ କଣ୍ଟ୍ରୋଲିଂ କରିପାରିବେ, ଯେପରିକି ସ୍ମାର୍ଟ ୱାଚ୍ରୁ ଆପଣ ଫୋନ୍କୁ ଅପରେଟ୍ କରିପାରିବେ। ବ୍ଲୁଟୁଥ୍ ଦ୍ୱାରା ଆପଣ ସ୍ପିକର୍, ଗେମିଂ କନ୍ସୋଲ୍ ପରି ଡିଭାଇସ୍ର ଉପଯୋଗ କରିପାରିବେ।
ବ୍ଲୁଟୁଥ୍ ସାହାଯ୍ୟରେ ଆପଣ ମ୍ୟୁଜିକ୍ ସିଷ୍ଟମକୁ ପେୟାର କରିପାରିବେ ଏବଂ ମୋବାଇଲକୁ କନେକ୍ଟ କରିପାରିବେ। ବ୍ଲୁଟୁଥ୍ର ମୁଖ୍ୟ ଉପଯୋଗ କମ୍ ଦୂରତା ମଧ୍ୟରେ ଥିବା ଡିଭାଇସ୍ ପାଇଁ ହୋଇପାରିଥାଏ। ଏହା ବ୍ଲୁଟୁଥ୍ର ଗୋଟେ ନେଗେଟିଭ୍ ପଏଣ୍ଟ ଅଟେ, କିନ୍ତୁ ଭବିଷ୍ୟତରେ ଆମକୁ ବ୍ଲୁଟୁଥ୍ର ଉପଯୋଗ ବହୁତ ଡିଭାଇସ୍ରେ ଦେଖିବାକୁ ମିଳିବ। ଏବେ ମୁଁ ଆଶା କରୁଛି ଆପଣ ବ୍ଲୁଟୁଥ୍ ବିଷୟରେ ସବୁକିଛି ଜାଣିପାରିଥିବେ। ଯଦି ଆପଣଙ୍କର ଅନ୍ୟ କୌଣସି ପ୍ରକାରର ସନ୍ଦେହ ଅଛି ବ୍ଲୁଟୁଥ୍ ଉପରେ ତ ଆମକୁ କମେଣ୍ଟ କରି ଜଣାଇ ପାରିବେ। ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।